ଏତେ ଭଲ ରେସ୍ପନ୍ସ ଅଛି ଆଉ ମୁଁ ଭାବିନଥିଲି କି ସମସ୍ତଙ୍କୁ ଏତେ ଭଲ ଲାଗିବ ଏଇ ମୁଭି ଆଉ ବଟ୍ ମୋତେ ବହୁତ ଖୁସି ଆଉ ମୁଁ ବହୁତ ପଜିଟିଭ୍ ଅଛି କି ଆଜି ପ୍ରଥମ ଦିନ ଆମର ଏତେ ଭଲ ସକ୍ସେସଫୁଲ୍ ଚାଲିଛି ମାନେ ମୁଁ ଆଗାମୀ ଦିନ ବି ଏକ୍ସପେକ୍ଟ କରୁଛି କି ଭଲ ଚାଲିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଷ୍ଟୋରି ଗୀତ ବି ବହୁତ ଭଲ ଲାଗିଛି ଅଲରେଡ଼ି ବହୁତ ଜଣ ରିଲ୍ସ କରୁଛନ୍ତି ବହୁତ ଖୁସି ମୁଁ ଦେଖନ୍ତୁ ଏଇ ମୁଭିଟା କମ୍ପ୍ଲିଟଲି ଗୋଟେ କାଷ୍ଟ ଡିସ୍କ୍ରିମିନେସନ୍ ଉପରେ ଆଉ ଗୋଟେ ଗୋଟେ ଅରିଜିନାଲ୍ ଗୋଟେ କଣ୍ଟେଣ୍ଟକୁ ନେଇକି କରାହେଇଛି ବଟ୍ ଟିକେ କମର୍ସିଆଲି ଆପ୍ରୋଚ୍ ଅଛି ତା ଭିତରେ ବଟ୍ ପିପଲ୍ ଆର୍ ଲାଇକିଂ ଇଟ୍ ଆଇ ଆମ୍ ହୋପିଂ ଗୁଡ୍ ଫର୍ ଦ ମୁଭି ସରି ନା ଏଇ ଫିଲ୍ମରେ ମୁଁ କିଛି ଅଭିନୟ କରେନି ଆଗାମୀ ଦିନ ନା ଏଇ ଫିଲ୍ମରେ ମୋତେ ଦରକାର ନଥିଲା ଏଲିନା ବହୁତ ହି ଗ୍ରେସଫୁଲ୍ ଲାଗୁଛନ୍ତି ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଣ୍ଡ ସମସ୍ତେ ପ୍ରତ୍ୟେକ ଆର୍ଟିଷ୍ଟ ଏଠି ବହୁତ ବଢ଼ିଆରେ କାମ କରିଛନ୍ତି ବହୁତ ମେହନତ କରିଛନ୍ତି ଆପଣମାନେ ଆସନ୍ତୁ ଆମେ ସିନେମା ଦେଖିବା ଏନ୍ଜୟ କରିବା ଥ୍ୟାଙ୍କ ୟୁ ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣମାନେ ଏଠି ଆସିଲେ ଆଉ ଯେତିକି ବି ଲୋକ ଆଜି ଏଇଠି ଭୁବନେଶ୍ୱରରେ ପ୍ରିମିୟର ହେଉଛି ଯେତିକି ଜଣ ଆସିଛନ୍ତି ବହୁତ ବହୁତ ଧନ୍ୟବାଦ ହୃଦୟରୁ ଧନ୍ୟବାଦ ଦେଉଛି ପ୍ରିୟତୁ ମୋ ସିଏକୁ ବର୍ଷେ କମ୍ପ୍ଲିଟ୍ ହୋଇଗଲା ସୁଟିଂକୁ ସୋ ଏତେ ଦିନର ପରିଶ୍ରମ ଏତେ ଦିନର ହାର୍ଡ଼ୱାର୍କ ଏଫର୍ଟ୍ସ ପୁରା ଟିମ୍ର ରହିଛି ଆଉ ଆଜି ତା'ର ଫଳ ବାହାରିବ ସୋ ବହୁତ ଏକ୍ସାଇଟେଡ଼୍ ବହୁତ ନର୍ଭସ୍ ଟିକେ ଯେମିତି ମୁଁ କହୁଥିଲି ନର୍ଭସନେସ୍ ଟିକେ ଅଧିକା ଥାଏ ଚରିତ୍ର ମୋର ରହିଛି ଲଳିତା ଚରିତ୍ରର ନାଁ ରହିଛି ଲଳିତା ଗୋଟେ 90s ଲଭ୍ ଷ୍ଟୋରୀ ଦେଖିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ ଯେଉଁଟାକି ଆମର ଏବେ ବି ସାରା ଦେଶର କ'ଣ କ'ଣରେ ରହିଆସିଛି କାଷ୍ଟ ଡିସ୍କ୍ରିମିନେସନ୍ ତାକୁ ନେଇକି ବି ଆମେ ସିନେମାରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଗୋଟେ ସୋସିଆଲ୍ ମେସେଜ୍ ମଧ୍ୟ ରହିଛି ଆଉ ଲଳିତା ଯେଉଁ କ୍ୟାରେକ୍ଟରଟି ସିଏ କେମିତି ତା'ର ଭଲପାଇବା ପାଇବା ପାଇଁ କଷ୍ଟ କରୁଛି ଆଣ୍ଡ ତାକୁ ଭଲପାଇବା ମିଳୁଛି କି ନାହିଁ ସେଇଟା ହିଁ ଆମେ ଷ୍ଟୋରିରେ ଦେଖାଇଛୁ ସୋ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ସୋ ମୁଁ ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାଟି ପଡ଼ିଛି ପ୍ରିୟତୁ ମୋ ସିଏ ଯାଆନ୍ତୁ ଝିଲିକ୍ ମୋସନ୍ ପିକ୍ଚର୍ସର ଫୋର୍ଥ ଭେଞ୍ଚର୍ ସୁଧାଂଶୁ ସାର୍ ଅମ୍ଲାନ ମୋର ଏତେ ସୁନ୍ଦର ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ସୁନ୍ଦର କାହାଣୀଟିଏ ଦେଖନ୍ତୁ ଆଉ ଭଲପାଇବା ଦିଅନ୍ତୁ ନୂଆ କ'ଣ ତ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ବାକି ଏଥିରେ ସେ ଯେଉଁ ମାନେ ୟା USP ହେଲା ଦିସ୍ ଇଜ୍ ଭେରି ରଫ୍ ଲଭ୍ ଷ୍ଟୋରି ବଟ୍ ଦେନ୍ ସେମିତି କ୍ୟୁଟ୍ ରୋମାନ୍ସ ନାହିଁ ଏଥିରେ ବହୁତ ରଫ୍ ଲଭ୍ ଷ୍ଟୋରିଟା ଆଉ ସେଇଟା ହିଁ ମୋତେ ଲାଗୁଥିଲା ସେଇଟା ହିଁ ଗୋଟେ ଡିଫରେନ୍ସିଆଲ୍ ପଏଣ୍ଟ କ୍ରିଏଟ୍ କରିବ ଆଜି ଜଗନ୍ନାଥଙ୍କ ଦିନରେ ରିଲିଜ୍ ହେଇଛି ଫିଲ୍ମ ପ୍ରଭୁଙ୍କ ଆଶା ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟା ଆସିକି ଦେଖନ୍ତୁ ଫିଲ୍ମ ଗୁଡ଼ା ହେଲା ଗୋଟେ ଗୋଟେ ଆର୍ଟ ଫର୍ମ ତ ଏଇଟା ଆମେ କମ୍ପେୟାର କରିପାରିବାନି ଯେ ଅଲଗା ଫିଲ୍ମ ହିସାବରେ ଏଇଟାକୁ ମାନେ ପ୍ରଡ଼କ୍ଟ ନୁହେଁ ଯେଉଁଟାକି ମାର୍କେଟରେ ବିକ୍ରି ହେଉଛି ଏଇଟା ଆମେ ତ ଅଲଗା ପ୍ରଡ଼କ୍ଟସଙ୍କ ସହିତ ଯେମିତି କମ୍ପେୟାର କରିପାରିବା ଏଇଟା ଆର୍ଟ ଫର୍ମ ତାର ୟାର ଅଲଗା ମଜା ଅଲଗା ଫିଲ୍ମସର ଅଲଗା ମଜା ଅଛି ସବୁ ଫିଲ୍ମସ ଦେଖିବା କଥା ସବୁ ଜନରର ଫିଲ୍ମସ ଦେଖିବା କଥା ଏଇଟା ବି ତା ଜନର ହିସାବରେ ଭଲ ହେଇଛି